ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ, ଆଜି ଦେଶୀ ଷ୍ଟାଇଲରେ ବନେଇବା ବିଦେଶୀ ଜିନିଷ। ଆଈ କହେ, ଆମ ଟାଇମ୍ରେ ପିଲାମାନେ ଖାଇବାକୁ କହିଲେ ଆମେ ଟିକେ ବୁଢ଼ା ଚକୁଳି ବନେଇ ଦେଇ ତା ଉପରେ ଗୁଡ଼ ସଜେଇକି ଦେଇଦେଉ, କିନ୍ତୁ ତମ ବେଳର ଏବେ ଖାଉଛ ପିଜ୍ଜା। ଚାଲନ୍ତୁ, ମୋ ଆଈ ଭାଷାରେ କରିବା ବୁଢ଼ା ଚକୁଳି। ଏଥିପାଇଁ ଆବଶ୍ୟକ ସାମଗ୍ରୀ: 1 କପ୍ ସୁଜି ନେଇଛି, କିଛି ଦହି ନେଇଛି, କିଛି ଚିନି ନେଇଛି, କିଛି ଲୁଣ ସ୍ୱାଦ ଅନୁସାରେ ନେବାକୁ ପଡ଼ିବ। ଧୀରେ ଧୀରେ ମୁଁ ଆପଣଙ୍କୁ ବତେଇଦେବି। କିଛି ବେକିଂ ପାଉଡ଼ର ନେଇଛି। ଏହାପରେ ଏଇ ପିଜ୍ଜାର ସାମଗ୍ରୀ ହେଉଛି ଯାହା ସବୁ ଆପଣଙ୍କର କ୍ୟାପ୍ସିକମ୍ ରହିଲା, ସୁଇଟ୍ କର୍ନ ରହିଲା, ଆଉ ଅମୁଲ ଚିଜ୍ ନେଇଛି, ପିଆଜ ଟିକେ ଆଉ ପିଜ୍ଜା ସସ୍। ଏ 2ଟା ଜିନିଷ ଆପଣଙ୍କର ବଜାରରୁ କିଣିବା ପାଇଁ ପଡ଼ିବ, ପିଜ୍ଜା ସସ୍ ଆଉ ଅମୁଲ ଚିଜ୍। ଆଉ ବାକି ଜିନିଷ ଆମ ଘରେ ଉପଲବ୍ଧ। ଦେଖନ୍ତୁ, ଆଜି ଦେଶୀ ଷ୍ଟାଇଲରେ ସୁଜିରେ ବନେଇବା ପିଜ୍ଜା ବେସ୍। ସେଥିପାଇଁ 1 କପ୍ ସୁଜି ନେଲି। 1 କପ୍ ସୁଜିରେ ମୁଁ ବର୍ତ୍ତମାନ କିଛି ଚିନି ନେଇଯାଉଛି। ଚିନି ବଡ଼ ଚାମଚରେ ଅଧ ଚାମଚ ହେବ, ଛୋଟ ଚାମଚରେ 1 ଚାମଚ, ଆଉ କିଛି ଲୁଣ। ଲୁଣ ବେଶୀ ଲୁଣିଆ କରିବେନି, ଜଷ୍ଟ ଟିକେ 2-3, ମାନେ ସୁଜିକୁ ଦେଖିକି, ଆପଣ ରୁଟି ଫୁଟି ବନଉଥିବେ ଯେମିତି ସେଇଟା, ଆଉ ଅଧ ଚାମଚରୁ ଟିକେ କମ୍ ବେକିଂ ପାଉଡ଼ର। ଏହାପରେ ଆମେ କ'ଣ କରିବା? ଏହାକୁ ଭଲସେ ଗ୍ରାଇଣ୍ଡ କରିଦେବା, ମାନେ ପୁରା ପାଉଡ଼ର, ଯେମିତି ହାତକୁ ପୁରା ପାଉଡ଼ର, ଟିକେ ବି ସୁଜି ଅଂଶ ଆମକୁ ଲାଗିବନି, ସୁଜିଟା ହାତକୁ ପାଉଡ଼ର ହେଇଯିବ। ଟିକେ ଟିକେ ସୁଜିଆ ଲାଗିଲା ମାନେ ଆମର ସେ ପିଜ୍ଜାର ବେସ୍ର ଆଉ କିଛି ପୁରା ମାନେ ଭଲ ହେବନି ପିଜ୍ଜା ବେସ୍ଟା। ପୁରା ପାଉଡ଼ର କରିବା। ତାପରେ ଅଳ୍ପ ଅଳ୍ପ ଦହି ଦେଇକି ତାକୁ ଚକଟିବା, ଯେତିକି ଆବଶ୍ୟକ। ଯେମିତି ଅଟା ଚକଟନ୍ତି, ସେମିତି ତାକୁ ଚକଟିବା। ଦେଖନ୍ତୁ, ମୋ ଚକଟାଟା କେତେ ସୁନ୍ଦର ହେଇଗଲା। ଅଳ୍ପ ଅଳ୍ପ ଦହି ଦେଇକି ମୁଁ ଅଟାଟାକୁ ଚକଟୁ, ମାନେ ସୁଜି ଯେଉଁ ପାଉଡ଼ରଟାକୁ ଚକଟୁଛି। ଚକଟା ହେଇଗଲା। ଚକଟା ହେଇସାରିଲା ପରେ ସେଥିରେ ମୁଁ କ'ଣ କରିବି? କିଛି ତେଲ ତା ଉପରେ ଗ୍ରୀସ୍ କରିଦେବି। ଗ୍ରୀସ୍ କରିକି ତାପରେ ତାକୁ ଆଉଥରେ ଚକଟି ଦେବି। ଦେଖନ୍ତୁ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ବହୁତ ସୁନ୍ଦର ପିଜ୍ଜା ବେସ୍ ଘରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ତା ଉପରେ ଟିକେ ତେଲ ଗ୍ରୀସ୍ କରିଦେଉଛି। ତାପରେ ତା ଉପରେ ଗୋଟେ କନା ଦେଇଦେବି। କନା ଗୋଟେ କଟନ୍ କନା, ଆପଣଙ୍କ ପାଖେ ଯାହା ବି କଟନ୍ କନା ଥିବ, ଗୋଟେ କଟନ୍ କନା। ଦେଖନ୍ତୁ, ମୋର ମାନେ ଡୋପ୍ଟା କେମିତି ହେଲା। କଟନ୍ କନା ଦେଇ ଦେଇକି ତାକୁ ଘୋଡ଼େଇ ଦେବି। ତାପରେ ଟିଫିନ୍ଟାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି। ବନ୍ଦ କରିକି ବେଶୀ ସମୟ ନୁହଁ, 10-15 ମିନିଟ୍ ଖଣ୍ଡେ ରଖିବେ। ତାପରେ ମୁଁ କାଢ଼େ। ଦେଖନ୍ତୁ, ମୋର ଚକଟାଟା ବହୁତ ଭଲସେ, ମାନେ ଟିକେ ଟିକେ ବି ଯେଉଁ ପାଣି ଅଂଶ ଥିବ, ସେଇଟା କନା ଟାଣି ନେଇଯାଇଥିବ, ଚକଟାଟା ବହୁତ ଭଲସେ ଚକଟି ଯାଇଥିବ। ସେପଟେ ମୁଁ କ'ଣ କରିଛି? ଗୋଟେ ଜାଗାଟାକୁ, ଯେଉଁଥିରେ ମୁଁ ପିଜ୍ଜାଟାକୁ ବନେଇବି, ଗୋଟେ କଡ଼େଇକୁ ପୂର୍ବରୁ ପ୍ରିହିଟ୍ କରିଦେଇଛି। କଡ଼େଇଟା ପୂର୍ବରୁ ଭଲସେ ପ୍ରିହିଟ୍ ହେବ। ତାପରେ ଆମେ ଏଇ ଯେଉଁ ଚକଟାଟାକୁ କରିଛେ, ଏଇ ଚକଟାଟାକୁ ବେଲିବା। ବହୁତ ସହଜ ଆଉ ବହୁତ ବଢ଼ିଆ ହେଇଥାଏ। ଜାଣି ବି ପାରିବେନି ଯେ ଆପଣଙ୍କ ପିଜ୍ଜାଟା ସୁଜିରେ ହେଇଛି। ଦେଶୀ ଷ୍ଟାଇଲରେ ନା ଏଇ ପିଜ୍ଜାଟା ଥରେ ବନାନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ, ମୁଁ କିପରି ଏହାକୁ ବେଲୁଛି। ଧୀରେ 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 କରିକି ଏହାକୁ ବେଲି ଦେବେ। ଏଥିରେ ମୁଁ ଯେତିକି 1 କପ୍ ସୁଜିରେ ଆପଣଙ୍କର ଗୋଟେ ପିଜ୍ଜା ଆରାମରେ ହେଇଯିବ, ଆଉ ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ। ଥରେ ବନେଇକି ମୋତେ କହିବେ। ଦେଖନ୍ତୁ, ସୁଜି ଯେହେତୁ ଆମେ ଚକଟିଛେ, ସାଇଡ଼ରୁ ଫାଟ ଫାଟ ଅଂଶ ଆସିବ। ଆପଣ ଚାହିଁଲେ ତାକୁ ଟିଫିନ୍ ପକେଇକି ଗୋଲ କରିପାରିବେ, ଫାଟ ଫାଟ ଅଂଶ ଗୁଡ଼ାକୁ କାଟିପାରିବେ। କିନ୍ତୁ ଯେହେତୁ ଆମେ ଘରେ ଖାଉଛେ, ଏତେ ରୂପ ରଙ୍ଗର ତ କିଛି ଆବଶ୍ୟକ ନାହିଁ। ତେଣୁକରି ମୁଁ ଏ ଫାଟ ଫାଟ ଅଂଶ ଗୁଡ଼ାକୁ ଆଉ କାଟିନି, ସେମିତି ଡାଇରେକ୍ଟ ବନେଇ ଦେଉଛି। ଆପଣ ଚାହିଁଲେ ତାକୁ ଛୁରୀରେ କି ଟିଫିନ୍ ପକେଇକି ସାଇଜ୍ କରିକି କାଟିପାରନ୍ତି, କିନ୍ତୁ ମୁଁ ଏଠାରେ କାଟିନି। ଦେଖନ୍ତୁ, ମୁଁ କେତିକି ମୋଟା ବେଲୁଛି ଆପଣମାନଙ୍କୁ ଦେଖାଉଛି। ଆପଣ ସେତିକି ମୋଟା, ବେଶୀ ପତଳା କରିବେନି, ବେଶୀ ମୋଟା ରଖିବେନି। ଆମର କାକରା ପିଠାଟା ଯେମିତି ହୁଏ, ଇଏ ବିଦେଶୀ ଷ୍ଟାଇଲ୍ କାକରା ପିଠା, ଆମର ଦେଶୀ ଷ୍ଟାଇଲ୍ ଯେମିତି କାକରା ପିଠା ହୁଏ, ଦେଖନ୍ତୁ, ଏତିକି ମୋଟା ରଖିବେ। ପିଜ୍ଜାର ବେସ୍ଟାକୁ ଏତିକି ମୋଟା ରଖିବେ। ତାପରେ ସେପଟେ ତ ମୁଁ କରେଇକୁ ପୂର୍ବରୁ ପ୍ରିହିଟ୍ କରିଦେଇଛି, ମାନେ ପୂର୍ବରୁ କରେଇଟାକୁ ଅଲରେଡ଼ି ତତେଇ ଦେଇ, ମାନେ ତାତିକି ଲାଗିଛି। ବର୍ତ୍ତମାନ ବି କରେଇଟା ଆପଣଙ୍କର ଲାଗିଛି। ତାପରେ ଆମେ ପିଜ୍ଜା ବେସ୍ଟାକୁ ପକାଇଦେବା। କିଛି ତେଲ ଫେଲ ଲଗାଇବେନି, ଘୋଡ଼େଇବେ ସମାନ 4 ମିନିଟ୍। ସମାନ 4 ମିନିଟ୍ ପରେ କଡ଼େଇଟାକୁ ବନ୍ଦ କରିଦେବେ ପୁରା, ମାନେ ଆପଣଙ୍କର ଚୁଲାକୁ ପୁରା ବନ୍ଦ କରିଦେବେ। ତାର ଉପର ଭାଗରେ ଟିକେ ନାକୁ ତେଲ ଲଗାଇ ଦେଇକି, ଯେଉଁ ତଳ ଭାଗଟା ଆମର ପୂର୍ବରୁ ପକାଇଥିଲେ ନା, ତଳ ଭାଗଟାକୁ ଆର ପଟକୁ କରିଦେବେ। ଯେଉଁ ପଟଟାରେ ତେଲ ଲଗାଇଲେ ତାକୁ ତଳକୁ କରିଦେବେ, ମାନେ ଯେଉଁ ପଟଟା ସେକି ହେଇଯାଇଛି ତାକୁ ଉପରକୁ କରିଦେବେ ଆଉ ତଳ ଭାଗଟାକୁ ତଳ, ଆଉ ଚୁଲାଟାକୁ ପୁରା ବନ୍ଦ ରଖିବେ। ବର୍ତ୍ତମାନ ଚୁଲା ବନ୍ଦରେ ବର୍ତ୍ତମାନ କ'ଣ କଲି ମୁଁ? କିଛି ପିଜ୍ଜା ସସ୍ ଏଥିରେ ଲଗାଇ ଦେଉଛି। ପିଜ୍ଜା ସସ୍ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଟମାଟୋ ସସ୍ଟା ବ୍ୟବହାର କରିପାରିବେ। ଟମାଟୋ ସସ୍, ପିଜ୍ଜା ସସ୍ ଟିକେ ଡିଫରେଣ୍ଟ ରହିବ, କିନ୍ତୁ ଆମେ ଘରେ ଖାଇବା ପାଇଁ ଟମାଟୋ ସସ୍ କିଛି ବି ମାନେ ଟେଷ୍ଟ ଏତେ ବି ଡିଫର୍ କରିବନି ପିଜା ସସ୍ ଭିତରେ। ପିଜା ସସ୍ରେ ଟିକେ ରାଗ ଅଂଶ ଅଧିକ ଥାଏ, ଟମାଟୋ ସସ୍ରେ ଟିକେ ମିଠା ଅଂଶ ଥାଏ। ଆପଣ ଚାହିଁଲେ ଟମାଟୋ ସସ୍ରେ ଟିକେ ରାଗ ପକାଇକି କରିପାରିବେ। ତାପରେ ମୁଁ ଚିଜ୍କୁ ଗ୍ରେଟିଂ କରିକି ରଖିଦେଇଛି, ଅଧା ଚିଜ୍, ସେ ଗୋଟେ ଚିଜ୍କୁ ପୁରା କରିଥିଲି, ଅଧା କିଛି ଚିଜ୍ ସେଠାରେ ପକାଇଦେଲି। ପିଆଜ ଖଣ୍ଡ ଖଣ୍ଡ କରି କାଟିକି ଆପଣଙ୍କ ହିସାବରେ ପକାଇବେ। ତାପରେ କ୍ୟାପ୍ସିକମ୍ ବି ଖଣ୍ଡ ଖଣ୍ଡ କରି କାଟିକି ପକାଇ ଦେଉଛି। ଏହାପରେ ମୁଁ ଯେଉଁ ସୁଇଟ୍ କର୍ନ ରଖିଛି, ସୁଇଟ୍ କର୍ନ ପକାଉଛି। ଆପଣ ଚାହିଁଲେ ଏଥିରେ ପନିର ବି ଟିକେ ଟିକେ ପକାଇ ପାରିବେ। ଆଉ ଯେଉଁ ମୁଁ ଯେଉଁ ନାଲି ଲଙ୍କା, କଞ୍ଚା ଲଙ୍କା କିନ୍ତୁ ନାଲି ହେଇଯାଇଥିଲା, ଯେଉଁ କାଟିକି ରଖିଥିଲି, ତାକୁ ଉପରେ ପକାଇ ଦେଉଛି। ତାପରେ ଯେଉଁ ବାକିତକ ଚିଜ୍ ରହିଲା, ସେ ବାକିତକ ଚିଜ୍କୁ ତା ଉପରେ ପକାଇଦେବେ। ଏହାପରେ କିଛିଟା ଲୁଣ, ଟିକେ ଜଷ୍ଟ 2 ପିଞ୍ଚ ଖଣ୍ଡେ ଲୁଣ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ଯେହେତୁ ଆମର ଏଇ ଯେଉଁ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ା ଟିକେ ଠିକ୍ ସେ ଠିକ୍ ଲାଗିବ, ଟେଷ୍ଟଟା ପାଟିକୁ ଯେମିତି ଆମର ଠିକ୍ ଲାଗିବ। ଆପଣ ଚାହିଁଲେ ଏଠି ଚିଲି ଫ୍ଲେକ୍ସ ଏସବୁ ବି କରିପାରନ୍ତି। ତାପରେ ସମାନ ତାକୁ 3 ମିନିଟ୍ ପରେ ମୁଁ କ'ଣ କଲି, କାଢ଼ିକି ଗୋଟେ ଚାମଚ ପାଣି ସେଥିରେ ଦେଇଦେଉଛି। ଫଳତଃ ଆମର ଯେଉଁ ତଳ ଭାଗଟା ବେଶୀ ଟାଣ ରହିବନି ଆଉ ଆମ ଚିଜ୍ଟା ବହୁତ ଭଲସେ ମେଲ୍ଟ ହେଇଯିବ। ମାନେ ପୂର୍ବରୁ ଯେଉଁ ପ୍ରୋସେସ୍ଟା କରିଥିଲେ 4 ମିନିଟ୍ କରିଥିଲେ, ଏଇ ପ୍ରୋସେସ୍ଟା ବି ଆମେ ସମାନ 4 ମିନିଟ୍, 3 ମିନିଟ୍ ପରେ ପାଣି ଦେଇଦେବା ଏବଂ ଉପରେ ଢାଙ୍କୁଣୀ ଘୋଡ଼େଇକି ଆଉ 1 ମିନିଟ୍ ଅପେକ୍ଷା କରିବା। ଦେଖନ୍ତୁ ମୋର ପିଜ୍ଜାଟା କେତେ ସୁନ୍ଦର ଆଉ କେତେ ସଫ୍ଟ ପିଜ୍ଜା ହେଇଗଲା। ଦେଖନ୍ତୁ, ପ୍ରୋସେସ୍ଟା ଟୋଟାଲ୍ ଆମର 8 ମିନିଟ୍। ପ୍ରଥମେ 4 ମିନିଟ୍ ସେକିଲେ, ଗ୍ୟାସ୍ ବନ୍ଦ କଲେ, ତାପରେ ପିଜ୍ଜାକୁ ସଜେଇଲେ, ପୁଣି ଆର ପଟକୁ 4 ମିନିଟ୍, 4 ମିନିଟ୍ ଗ୍ୟାସ୍ ଅନ୍ କରିକି ବାକିତକ ପ୍ରୋସେସ୍ କରିବା। 3 ମିନିଟ୍ ପରେ ପାଣି ଟିକେ ଦେବା, ତାପରେ 1 ମିନିଟ୍ ଛାଡ଼ିଦେବା। ହେଇଗଲା ନା ଆମର ଦେଶୀ ଷ୍ଟାଇଲରେ କେତେ ସୁନ୍ଦର ପିଜ୍ଜା। ବହୁତ ସଫ୍ଟ, ବହୁତ ଟେଷ୍ଟି ହେଇଥାଏ। ଥରେ ବନାନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ପ୍ରଣାମ।